ଚାଲିନୁ ବାପୁ ଏଠି ଏଠି ଚାଲି ଚାଲି ଯିବା ବାଲିରେ ଚାଲିବନି ଦେଖିଲୁ ବାଲିରେ ଚାଲନ୍ତୁ ନା ଅଧିକାଟା ଡଙ୍ଗା ଦେଖିଲୁ କଇଁ ଫୁଲ ଆଣିଲ ଚାଲ କେତେ ବଣ ଜଙ୍ଗଲ ବାପୁ ଯାଉଛି ଜଙ୍ଗଲ ବୁଲି ବାପୁ କୁଆଡ଼େ ଯାଉଛୁ ବିଉ କୁଆଡ଼େ ଯାଉଛୁ ବିଉ ବିଉକୁ ଯାଉଛୁ ବୁଲି ଯାଉଛୁ ଚାଲିକି ସିନା ଗଲେ ହଁଟା ଚାଲିକି ଯାଉନୁ ଗଧିଆ ଗଧିଆ ଫୁଲ ଦୋଳ ଏଇଟା ଏଡ଼ା ଏଡ଼ା ଫୁଲ ତୋଳ ଫୁଲ ତୋଳ ଫୁଲ ଫୁଲ ଆଣେ ଫୁଲ ନେଇ ଫୁଲ ଆଣେ ହଁ ଆଗକୁ ଆସେ ତୁ ଅନେଇବୁ ଆଇ ଆସିଛି ଜଗିବ ମାମା ଆସେ ଆଣ ମୋ ଝିଅକୁ ମୁଁ ଫସଲରେ ଏ ଆଇ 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 ହଁ କାଖ ଯେ ଚାଲ ଚାଲ ଏଇ ଦେଖେ କାକୁଡି ତୋଳି ଦେଲୁ କାକୁଡି ଗଛ କାକୁଡି ତୋଳି ଦେ କାକୁଡି କାକୁଡି ତୋଳି ଦେ ଦେଖେ କେତେ କାକୁଡି ଲାଗିଛି ଆମର ଧାନ ଲାଗିଛି କୁଆଡେ ଆସୁଛୁ କାକୁଡି ହଁ କୋବି ଦେଖି କୋବି ଗଛ ବାପୁ ଦେଖି କୋବି ଗଛ କାହିଁ କୋବି ପତ୍ର ଦେଖିଲୁ ହାତ ମାରେ ଦେ କାକୁଡି ଫୁଲ ଦେ କାକୁଡି କାକୁଡି ଦେଖୁନୁ ଦେଖୁନୁ ଦେଖି ହାତ ମାରିଦେଲୁ କାକୁଡି ଆରେ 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 ଆ ବୁଲିଆ ଆସେ ହଁ ଆଇକି ଡାକିଲୁ ଗାଈ ନାମକ ଦେଲୁ ନାମକ ଦେ ହଁ ବାଛି ଦେ ବାଛି ଦେ ବାଛି ଦେ ହଁ ବାଛି ଦେ ବାଛି ଶାଗ ବାଛି ଦେ ଶାଗ ନବା ଭାଜି ଖାଇବୁ ବାବା ଖାଇବେ ଜେଜେ ଖାଇବେ ନା ହଁ ଜେଜେ ଖାଇବେ ଟିକେ ଏମିତି ଏଜ୍ ଲୋକଙ୍କୁ ଦେଖିଲେ ଡାକେ ମା ନାଇଁ ମ ମୁଁ ଆସିଲିଣି ସୋମବାର ଠୁ ବା ନାଇଁ ସୋମବାର ପଳେଇବି ହଲୋ ଘାସ ବା ଶାଗ ଘାସ ସବୁ ଚାଲ ସେଠି ଫୁଲ ଦେଖିବା ଫୁଲ ଦେଖି କେତେଟା କାକୁଡି ତୋଳିଲୁ କହିଲେ ଦିଟା ଦିଟା ସେତେବେଳେ ଘାସ ପଡିବା ବ୍ୟସ୍ତ ସଫା କରିଦେ ଅଜା ଆସିଲା କହିବୁ ଅଜା ମୁଁ ଶାଗ ଘାସ ଉପାଡି ଦେଇଛି କହିବୁଟି ଆଇବାକୁ ଆଇବାକୁ ଆଇ କହିଦେଲୁ ଫୁଲ ତୋଳିବେ ହଁ ଏ ଯୋଉ କାକୁଡି ଜମା ହେଇନି ଜମା ହେଇନି କାକୁଡି କାକୁଡି ପତ୍ର ଛିଣ୍ଡେଇଲାଣି ଏ ଜେଜେ ଅଜା ବାଡ଼େଇବେ ଅଜା ବାଡ଼େଇବେ ଏ ଯେ ଫୁଲ ଆଣେ ଏଇ ଯେ ଆଇ ଆଇ ଶାଗ ତୋଳୁଛି ଦେଖିଲୁ ଆଇ କେମିତି ଶାଗ ତୋଳୁଛି ଶାଗ ଶାଗ ତୋଳ ସେଠି ଆଣେ ସେ ଫୁଲ ଆଣିଲୁ ଛିଣ୍ଡେଇକି ଆଣେ ସେପଟେ ଆସ ଆସ ଝୁଡ଼ୁଙ୍କୁ ନେଇକି ଆସିବା ଆଉ ଛିଣ୍ଡେଇ ଦେଲୁ ଆଉ ଟିକେ ଛିଣ୍ଡେଇ ଦେଲୁ ସେଠି ହେଇନେ ନେଇ ସେ ଛିଣ୍ଡେଇ ଦେ ହଁ
परिवा बिकिबो मो पापु आ आसा आसा एठी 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 ओडे एठी ओडे आने एठी ओडे निया निया ମାମୁଁ କାନ୍ଦି ଦେଖିଲୁ ମାମୁଁ କଣ କରୁଛନ୍ତି ଦେଖିଲୁ ମାମୁଁ କାନ୍ଦି ଏ ବଉଳ ଗଛଟା ଏଇ ତୁ ବଢିଆ ପବନ ନା ଛାଇ ପୁରା ଓହଳି ଥିଲା ତାଙ୍କ ଜଳଖିଆ ଖାଇଛି ଖାଇନାହାନ୍ତି ଏ ଫୁଲ ଆଣେ ଫୁଲ ଫୁଲ ଅଧେ ଗାଈ ଆଈ ଫୁଲ ଛିଣ୍ଡିଲି ଆଣେ ଫୁଲ ଆଣେ ମାମା ଫୁଲ ଏପଟେ ଏପଟେ ଫୁଲ ଏପଟେ ଫୁଲ ନେଇ ଫୁଲ ନେଇ ଦେଖ ଦେଖ ବାପା ଏଠି ଫୁଲ କୁସୁମ ଫୁଲ ନଉନୁ ନା ପୂଜା ହୁଏନି ଛିଣ୍ଡେ ନା ଫୁଲ ନେଇ ତାକୁ ଦଉନୁ ସେ ଛିଣ୍ଡିବ ସେ ତ ମାମୁଁ ଏବେ ଦିଦି ବା ସାଙ୍ଗ ହେଇଛି କି ଖେଳିବ ଦେଖ ଆଣ୍ଟି ଶାଗ ତୋଳିଲେ ଯା ଶାଗ ତୋଳିଦେ ଶୋଳି ଦେ ଯା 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 ଶାଗ ତୋଳିଦେ ଦେଖ ଆଣ୍ଟି ଶାଗ ତୋଳିଲେ ହଁ ଚାଲ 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 ହଁ ଆସୁନ ଇଆଡ଼େ ଆସ ଇଆଡ଼େ ଏ ପହିଲା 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 ଗଧିଆ ଏଇଠି ଏଇ ଦେଖି ଦେଖି ଦେଖେ ଆଣ୍ଟି କେମିତି ଶାଗ ତୋଳୁଛନ୍ତି ଆଗ ପଛ ହେଇ ଚାଲିକି ଆସ ଆଗ ପଛ ହେଇକି ଲ ଏଖା ଟିକେ କ'ଣ ଚାଲିପାରିବ ସିଡ଼ିରେ ଯୋଉ ସମାନ ପଡ଼ିଯିବ ବା ଓଲୋ ଏଇଠି ବା ମାମା କ'ଣ ମାମା ଖାଲି ତ ମାମା ଆଉ କିଛି କାମ ନାହିଁ ମାମା ପାରଝୁଆ କେମିତି ହେଇଛି ବେ ହଁ ତା ବାବା ଭଳିଆ ତା ମା କଣ କହୁଥିଲା ପରା ପାର ଭଳିଆ ହଁ ଆସିବ ଆସିବ ମାମୁଁ ଝିଅ ଝିଅ ତୁ ଇଆଡ଼ୁ ପଳେଇଆସି କାନ୍ଦୁଛୁ ଇଆଡ଼ୁ ଇଆଡ଼ୁ ପଳେଇଆ ସିଏ ଆସିବ ଧାନ ଆଣିଲୁ ଧାନ ଧାନ ନବୁ ମାମା ଦେଖେ ଧାନ ଧାନ ତୋଳିଦେଲୁ ଧାନ ନେଇଆ ଧାନ ନବୁନି ଧାନ ଧାନ ଆଣିବୁନି ଧାନ ଆଣିବୁ ମୋ ପାପୁ ଧାନ ନେଇ ଆସିବ ନା ଏଇ ଏଇ ଧାନ ଧାନ ଗଛ ଧ ଏଇଠି ଧ ଏ ଧ ନେଲ ଏ ଧ ଧ ଇରେ ଇରେ ଧାନ ନବୁ ଧାନ ନବୁ ମାମା ଦେଖେ ଝୁଅ କେମିତି ଧାନ ତୋଳୁଛି ଦେଖିଲୁ ଦିଦି ଧାନ ତୋଳୁଛି ଦେଖିଲୁ କେତେ ଧାନ ଆମର ହେଇଛି କଣ ଧାନ ହବନି କଣ ହବ ଲୋ
পাপুয়া পলিয়া ধান তোলা আসলে আবারি আবারি যু পলিয়া যু পলিয়া সে পলিয়া আসিও তাকে ছাড়ে ছাড়ে সে আসিব আসু না যে সে ছুঁইটা পড়ি গেল নিয়ে এলু সে যে ছুঁইটা হ্যাঁ তলে পড়ে যাইছি নিয়ে আ তু পলাই আসি পলাই আসিব পলাই আস যুব যু পলাই আসে আসে সে পলাই আসি বলো আ হ্যাঁ আসু না আ কি খাইব শাগ পাপু খাইব পাপু শাগ এলু দিও নিও শাগ নিও শাগ শাগ বা নি শাগ নে যুব শাগ ভজা খাইবি খাইব পাপু খাইব লো শাগ ভজা শাগ ভজা।